Hello everyone, welcome to our channel. Aji ame discussion kariba plus 2 first year ro history ro aa gotie nua chapter nutana udbhavana ebong karigari kaushala ro pariwartana silpa biplava moro jone subscriber kahuthile tenu eita mu aji hi upload karuchi karan se mote request karithile sethi pai nahole mu alga kebe एटा डिस्कशन करी थांते तो नूतन उद्भावन एवं कारीगरी कौशल रो परिवर्तन शिल्प विप्लव पढ़िबा यार नोट जूलियस सीजर को कृतित्व पेरिक्लिस को युग मेसोपोटामिया सभ्यता मिसरिय सभ्यता इतिहास रो अर्थ प्रासंगिकता सब चैप्टर इस्लाम धर्म ख्रीष्ट धर्म सब मु डिस्कशन करी सारी छी जे माने देखि नांती जाई कि देखि पारिबे मोर वीडियो तो यार नोट आमे आरंभ करिबा एजुकेशन रो तापरे अछि हमर पॉलिटिकल साइंस रो सब मु क्वेश्चन आंसर मु जो डिस्कशन करबी ए चैप्टर रो मु क्वेश्चन आंसर मध्ये डिस्कशन करबी सब चैप्टर रो तेनु टिके वेट करि थांतु एवं एमिति वीडियो देखिबा पई हमर चैनल को सब्सक्राइब करि दिंतु अभाव ही उद्भावन रो जननी तो जते बेले हम पाखरे अभाव हुए सेते बेले हमें जानु जे किसी उद्भावन करने को पड़ो तेणु अभाव ही उद्भावन जननी इंग्लैंड चाहिदा को परिपूरण करने जांत्रिक विकास क्षेत्र में जो वैप्लविक परिवर्तन परिलक्षित होता ताकि शिल्प विप्लव कहुए तो शिल्प विप्लवर संज्ञा देख इंग्लैंड चाहिदा को परिपूरण करने जांत्रिक विकास क्षेत्र में जो वैप्लविक परिवर्तन परिलक्षित होता ताकि शिल्प विप्लव कहुए शिल्प विप्लवर प्रथम कारण गुड़िक देखा शिल्प विप्लवर कारण मान कौन ना इंग्लैंड कृषि विप्लव इंग्लैंड कंचामाल सुलभता इंग्लैंड कोईला एवं लुहार अत्यधिक उत्पादन इंग्लैंड भौगोलिक अवस्थिति इंग्लैंड नौशक्ति प्राधान्य व्यक्ति स्वाधीनतार प्रोत्साहन सहर प्रति लोक मान आकर्षण यह सब शिल्प विप्लवर कारण इंग्लैंड राजा द्वितीय जॉर्ज प्रेरणा रे विंडसर थारे एक आदर्श कृषि उद्यान बा फार्म प्रतिष्ठा करा जायतिला द्वितीय जॉर्ज को इंग्लैंड राजा द्वितीय जॉर्ज को प्रेरणा रे विभिन्न नौजुद्ध रे पराकाष्ठा प्रदर्शन करितिबा हेतु इंग्लैंड समुद्र राणी बोली कहा जाए तो इंग्लैंड को कौन कहा जाए ना समुद्र राणी बोली कहा जाए कहीं ना विभिन्न नौजुद्ध पराकाष्ठा प्रदर्शन करितिबारु इंग्लैंड को समुद्र राणी बोली कहा जाए 1738 ख्रीस्ताब्दे जनके नामक जन व्यक्ति उड़ंता कंडा उद्भावन करितिले 1738 ख्रीस्ताब्दे जनके नामक जन व्यक्ति जिए कि उड़ंता कंडा उद्भावन करितिले 1764 ख्रीस्ताब्दे पुणी जेम्स हारग्रीव्स नामक जड़े व्यक्ति निज स्त्री नाम अनुसार स्पिनिंग जेनी नामक एक जंत्र उद्भावन करते जो थी कि एकाथर के आठ क्षीय सूता काटि पारुला स्पिनिंग जेनी हूँ एक जंत्र जो थी कि एकाथर के आठ क्षीय सूत्र सूता काटि पारुले इंग्लैंड माने तो यहीटा उद्भावन करे किए ना जेम्स हारग्रीव्स यहाँ इम्पोर्टेन्ट 1764 ख्रीस्टाब्दे तापर देखा भिडटी भल लगुच प्लीज लाइक करूँ ए वीडियो को रिचार्ड आर्क राइट यहाँ मन रख रिचार्ड आर्क राइट नामक जड़े व्यक्ति वाटर फ्रेम नामक जल शक्ति द्वारा चालित तो एक जंत्र प्रस्तुत कले अति अल्प समय बहुत सूता कटा जा पारा तो रिचार्ड आर्क राइट नामक जड़े व्यक्ति जी कि वाटर फ्रेम एक जल शक्ति जंत्र प्रस्तुत करते जार काम होची अति अल्प समय रे बहुत सूता कटा जा पार 1789 मसीह 1789 मसीह स्पिनिंग पेनी एवं वाटर फ्रेम रो तत्व को मिसाई स्पिनिंग पेनी एवं वाटर फ्रेम यहाँ प्रथम अलग अलग या कि दुईटी को मिसाई कि सामुएल क्रम्पटन नामक जड़े व्यक्ति
ସ୍ପିନିଙ୍ଗ ମ୍ୟୁଲ୍ ନୂତନ ଏକ ଉଦ୍ଭାବନ କଲେ। ସ୍ପିନିଙ୍ଗ ପେନି ପ୍ଲସ୍ ୱାଟର ଫ୍ରେମର୍କୁ ମିଶେଇକି ସ୍ପିନିଙ୍ଗ ମ୍ୟୁଲ୍ ନାମକ ଏକ ଯନ୍ତ୍ର ପ୍ରସ୍ତୁତ କଲେ। ଏଥିରେ କ'ଣ ହେଉଥିଲା ନା, ସୂକ୍ଷ୍ମ ଏବଂ ଶକ୍ତ ସୂତା କଟାଯାଇ ପାରୁଥିଲା। ତାହାପରେ ଆଉ କିଛି ଦିନ ପରେ କ'ଣ ହେଲା ନା, 1785 ଖ୍ରୀଷ୍ଟାବ୍ଦରେ ଏଡମଣ୍ଡ କାର୍ଟରାଇଟ୍, ମନେରଖ ଏଡମଣ୍ଡ କାର୍ଟରାଇଟ୍, ଜଳଶକ୍ତି ଦ୍ୱାରା ଚାଳିତ ପାୱାର ଲୁମ୍ ବା ଲୁଗାବୁଣା କଳ ଉଦ୍ଭାବନ କଲେ। ଏଡମଣ୍ଡ କାର୍ଟରାଇଟ୍, ଏଇଟା ଇମ୍ପୋର୍ଟାଣ୍ଟ, ଜଳଶକ୍ତି ଦ୍ୱାରା ପରିଚାଳିତ ପାୱାର ଲୁମ୍ ବା ଲୁଗାବୁଣା କଳ ଉଦ୍ଭାବନ କଲେ। ତାପରେ କିଛି ଦିନ ପରେ 1799 ଖ୍ରୀଷ୍ଟାବ୍ଦରେ କେଉଁ ମସିହାରେ କିଏ କ'ଣ ଉଦ୍ଭାବନ କରିଛନ୍ତି ଏଇଟା ମନେ ରଖ, ଏଲି ହ୍ୱିଟନି କଟକ ଗିନ୍ ନାମକ ଏକ ଯନ୍ତ୍ର ଉଦ୍ଭାବନ କରି ତୁଳାରୁ ମଞ୍ଜି ବାହାର କରିବା କାର୍ଯ୍ୟକୁ ସହଜ କରିପାରିଲେ। ଏଲି ହ୍ୱିଟନି କେତେ ଖ୍ରୀଷ୍ଟାବ୍ଦରେ, 1799 ଖ୍ରୀଷ୍ଟାବ୍ଦରେ ଏଲି ହ୍ୱିଟନି କଟନ୍ ଗିଲ୍ ନାମକ ଏକ ଯନ୍ତ୍ର ଉଦ୍ଭାବନ କରିଥିଲେ। ସେଥିରେ କ'ଣ କାର୍ଯ୍ୟ ହେଉଥିଲା ନା, ତୁଳାରୁ ମଞ୍ଜି ବାହାର କରିବା କାର୍ଯ୍ୟକୁ ସହଜ କରିପାରୁଥିଲେ ଏହି ଯନ୍ତ୍ରରେ, କଟନ୍ ଗିଲ୍ରେ। ତାପରେ ଇଂଲଣ୍ଡର ଲାଙ୍କାସାୟାର ଏବଂ ମାଞ୍ଚେଷ୍ଟର ଅଞ୍ଚଳ ବୟନ ଶିଳ୍ପ ପାଇଁ ପୃଥିବୀରେ ପ୍ରସିଦ୍ଧ ହୋଇଥିଲା। ଇଂଲଣ୍ଡର ଲାଙ୍କାସାୟାର ଗୋଟିଏ ସହର, ମାଞ୍ଚେଷ୍ଟର ବି ଗୋଟିଏ ସହର, ସମସ୍ତେ ବୋଧେ ଜାଣିଥିବ ମାଞ୍ଚେଷ୍ଟର କ'ଣ। ଏଥିରେ ପୃଥିବୀର ପ୍ରଥମ ରେଳପଥ ଚାଲିଥିଲା ମାଞ୍ଚେଷ୍ଟରରୁ, ଆଉ ଗୋଟିଏ ଅଛି ସହର ମୁଁ ଭୁଲି ଯାଇଛି, ତ ମାଞ୍ଚେଷ୍ଟର ଗୋଟିଏ ପ୍ରସିଦ୍ଧ ଇଂଲଣ୍ଡର ପ୍ରସିଦ୍ଧ ସହର ଅଟେ। ସେଠାରେ ବୟନ ଶିଳ୍ପ ପାଇଁ ପୃଥିବୀ ପ୍ରସିଦ୍ଧ ହୋଇଥିଲା ଲାଙ୍କାସାୟାର ଓ ମାଞ୍ଚେଷ୍ଟର। ଆବ୍ରାହମ ଡାର୍ବି ନାମକ ଜଣେ ବ୍ୟକ୍ତି ଧୂମ୍ରହୀନ କୋଇଲା ଆବ୍ରାହମ ଡାର୍ବି 1815 ହମ୍ରି ଡେଭି ନାମକ ଜଣେ ବ୍ୟକ୍ତି ନିରାପଦ ବତୀ ଉତ୍ପାଦନ କଲେ। ତାପରେ କ'ଣ କୁହାଯାଇଛି ନା, 1815 ଯେଉଁ ହମ୍ରି ଡେଭି ଥିଲେ ଜଣେ ବ୍ୟକ୍ତି ଇଂଲଣ୍ଡର, ସିଏ ନିରାପଦ ବତୀ ଉଦ୍ଭାବନ କରିଥିଲେ। ଥୋମାସ୍ ନ୍ୟୁକୋମିନ୍ ଆଉ ଜଣେ ବ୍ୟକ୍ତି ଖଣିରୁ ଜଳ ନିଷ୍କାସନ ଯନ୍ତ୍ର ଉଦ୍ଭାବନ କରିଥିଲେ। ତାପରେ 1839 ତାର ଦୌଡ଼ି ଉଦ୍ଭାବନ ହେବା ଫଳରେ ବହୁ ପରିମାଣରେ କୋଇଲା ବାହାରକୁ ଆଣିବା ସମ୍ଭବ ହୋଇଥିଲା। ତାପରେ କ'ଣ ଅଛି ଦେଖିବା, 1865 ହେନେରି ବିସ୍ମାର୍କ ଲୁହାରୁ ମଇଳା ଦୂର କରି ଆହୁରି ଶକ୍ତ ଓ କଠିନ କରିବାର ଉପାୟ ଉଦ୍ଭାବନ କଲେ। ପରବର୍ତ୍ତୀ ସମୟରେ ଏହି ଲୁହା ଇସ୍ପାତ ନାମରେ ନାମିତ ହେଲା। ସମସ୍ତେ ଜାଣିଥିବ ଇସ୍ପାତ ବହୁତ ଫେମସ, ତେଣୁ ଏଇଟା 16 ନମ୍ବରଟା ଇମ୍ପୋର୍ଟାଣ୍ଟ। 1865 କେତେ ମସିହାରେ, 1865 ହେନେରି ବିସ୍ମାର୍କ ଇସ୍ପାତ ଉଦ୍ଭାବନ କରିଥିଲେ। 18 ଶତାବ୍ଦୀର ଆରମ୍ଭରୁ ନ୍ୟୁକମେନ୍ ବାଷ୍ପଚାଳିତ ଯନ୍ତ୍ର ଉଦ୍ଭାବନ କରିଥିଲେ, ମାତ୍ର ଏହାର ଗଠନ ଶୈଳୀ ଠିକ୍ ନଥିଲା ଏବଂ ଏଥିରେ ବହୁତ ଖର୍ଚ୍ଚ ହେଉଥିଲା। ତେଣୁ ଏଇଟା 18 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। 1769 ଖ୍ରୀଷ୍ଟାବ୍ଦରେ ଜେମ୍ସ ୱାଟ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କଲେ। 1769 ଖ୍ରୀଷ୍ଟାବ୍ଦରେ ଜେମ୍ସ ୱାଟ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କଲେ। ପ୍ରଥମ ଥର ପାଇଁ 1812 ଇଂଲଣ୍ଡର କମେଟ୍ ନାମକ ଏକ ଷ୍ଟିମର ଏହି ଇଞ୍ଜିନ୍ ସାହାଯ୍ୟରେ ଚାଲିଥିଲା। କମେଟ୍ ନାମକ ଏକ ଇଞ୍ଜିନ୍ ଯିଏକି ଏହି ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ ଯେଉଁ କରିଥିଲେ ଜେମ୍ସ ୱାଟ, ତାହା ସହିତ ଚାଲିଥିଲା ପ୍ରଥମ ଥର ପାଇଁ 1812 ମନେ ରଖ। 1814 ଜର୍ଜ ଷ୍ଟିଫେନସନ୍ ରେଳ ଇଞ୍ଜିନ୍ ଉଦ୍ଭାବନ କଲେ। ରେଳ ଇଞ୍ଜିନ୍ ଏଇଟା ପୁଣି ଇମ୍ପୋର୍ଟାଣ୍ଟ ଆସିଲା, 20 ନମ୍ବର। 1814 ଜର୍ଜ ଷ୍ଟିଫେନସନ୍ ରେଳ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ଇଂଲଣ୍ଡର ରକେଟ୍ ନାମକ, ଏଇଟା ପୁଣି ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମୁଁ ଯେଉଁ କହୁଥିଲି ଏବେ ହିଁ କହୁଥିଲି। ଇଂଲଣ୍ଡର ରକେଟ୍ ନାମକ ପ୍ରଥମ ରେଳ
1830 ଖ୍ରୀଷ୍ଟାବ୍ଦରେ ଘଣ୍ଟାକୁ 30 ମାଇଲ ବେଗରେ ଲିଭରପୁଲ ଠାରୁ ଇଂଲଣ୍ଡର ଲିଭରପୁଲରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସେକେଣ୍ଡ ଇୟରରେ ବି ଅଛି, ତୁମେମାନେ ପଢ଼ିବ, ତେଣୁ ଏଇଟା ମନେ ରଖ। 1761 ଖ୍ରୀଷ୍ଟାବ୍ଦରେ ଜେମ୍ସ ବ୍ରିଡ଼ଲେ ଓର୍ସଲେ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଏକ କେନାଲ ଖୋଲାଯାଇଥିଲା। ବ୍ରିଡ଼ଲେ ଓର୍ସେଲେ ଓର୍ସଲେ ଠାରେ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଏକ ବିଶାଳ କେନାଲ ଖୋଳାଯାଇଥିଲା। ଲୌଡ଼ନ ମାର୍କ ଆଡାମ ଚିପ୍ସ ବା କ୍ଷୁଦ୍ର ପଥର ଖଣ୍ଡ ବ୍ୟବହାର କରି ପକ୍କା ସଡ଼କ ନିର୍ମାଣ କରିବା ପାଇଁ କାର୍ଯ୍ୟ ପ୍ରଥମ ଥର ପାଇଁ ସମ୍ପନ୍ନ କରିଥିଲେ। ଏଇଟା ପୁଣି ଇମ୍ପୋର୍ଟାଣ୍ଟ, ଲୌଡ଼ନ ମାର୍କ ଆଡାମ, ମାର୍କ ଆଡାମ କ'ଣ କରିଥିଲେ ନା ପକ୍କା ସଡ଼କ ନିର୍ମାଣ କରାଇଥିଲେ। ମାଇକେଲ ଫାରାଡ଼େ ନାମକ ଜଣେ ବ୍ୟକ୍ତି ବୈଦ୍ୟୁତିକ ବିଜ୍ଞାନ ସମ୍ବନ୍ଧରେ ଗବେଷଣା କରି ନୂତନ ତଥ୍ୟ ପ୍ରକାଶ କରିଥିଲେ। ତାପରେ 1878 ଥମାସ ଆଲଭା ଏଡିସନ୍ ବୈଦ୍ୟୁତିକ ଆଲୋକ ଫୋନୋଗ୍ରାଫ ଓ ସିନେମା ଉଦ୍ଭାବନ କରିଥିଲେ। ପୁଣି ଏଇଟା ଇମ୍ପୋର୍ଟାଣ୍ଟ, ଥମାସ ଆଲଭା ଏଡିସନ। ତାପରେ ଦେଖିବା 1776 ଆଲେକଜାଣ୍ଡାର ଗ୍ରାହମ ବେଲ ଟେଲିଫୋନ ଉଦ୍ଭାବନ କରିଥିଲେ। ଏଇଟା ପୁଣି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ନୋଟ୍ କର, ଯେମିତି ହେଲେ ନୋଟ୍ କର, ନୋଟ୍ କରିଲ ସମସ୍ତେ। ଆଲେକଜାଣ୍ଡାର ଗ୍ରାହମ ବେଲ, ଆଲେକଜାଣ୍ଡାର ଗ୍ରାହମ ବେଲ ଟେଲିଫୋନ ଉଦ୍ଭାବନ କରିଥିଲେ। 1895 ମାର୍କୋନି, ଏଇଟା ପୁଣି ଇମ୍ପୋର୍ଟାଣ୍ଟ, ଖାତାରେ ଲେଖ, ମୁଁ ଏବେ ହିଁ କହୁଛି ଖାତାରେ ଲେଖ, ନହେଲେ ଜିରୋ ମାର୍କ ପାଇବ ପରୀକ୍ଷାରେ, 000। ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। 1895 ମାର୍କୋନି ଇଟାଲୀୟ ବ୍ୟକ୍ତି ବେତାର ଯନ୍ତ୍ର ବା ରେଡ଼ିଓ ଉଦ୍ଭାବନ କରିଥିଲେ। ମାର୍କୋନି ସମସ୍ତେ ଶୁଣିଥିବ ମାର୍କୋନିଙ୍କୁ। ତାପରେ ଏବେ ଦେଖିବା ଶିଳ୍ପ ବିପ୍ଳବର ଫଳାଫଳ କ'ଣ ହୋଇଥିଲା। ପ୍ରଥମେ ଏହାର ସୁଫଳ ଦେଖିବା, ତାପରେ କୁଫଳ ଦେଖିବା। ଅର୍ଥାତ୍ ଶିଳ୍ପ ବିପ୍ଳବରେ, ଶିଳ୍ପ ବିପ୍ଳବ ହେବା ଦ୍ୱାରା ଇଂଲଣ୍ଡରେ କିପରି ଭାବରେ ଭଲ ହୋଇଥିଲା, ଇଂଲଣ୍ଡର ଶିଳ୍ପ ବ୍ୟବସ୍ଥା କିପରି ଭାବରେ ଭଲ ହୋଇଥିଲା, ତାହା ହେଉଛି ସୁଫଳ। ଆଉ କୁଫଳ ଅର୍ଥାତ୍ ଶିଳ୍ପ ବିପ୍ଳବରେ କ'ଣ ଦୁର୍ଦ୍ଦଶା ଦେଖାଦେଇଥିଲା ଶିଳ୍ପ ବିପ୍ଳବ ହେବା ଦ୍ୱାରା ଇଂଲଣ୍ଡରେ। ତ ପ୍ରଥମେ ସୁଫଳ କୁଫଳ ଜାଣିଲ, ସୁଫଳ ଦେଖିବା। ଶିଳ୍ପ ବିପ୍ଳବ ଦ୍ୱାରା ଉତ୍ପାଦନ ଶକ୍ତି ବୃଦ୍ଧି ପାଇଥିଲା। ଉଦ୍ଭାବିତ ଯନ୍ତ୍ରଗୁଡ଼ିକ ଥିଲେ ସତତ କାର୍ଯ୍ୟକ୍ରମ। ସମଗ୍ର ପୃଥିବୀ ଇଂଲଣ୍ଡ ପ୍ରସ୍ତୁତ ଦ୍ରବ୍ୟକୁ ସାଦରେ ଗ୍ରହଣ କଲେ। ଶିଳ୍ପ ବିପ୍ଳବ ଇଂଲଣ୍ଡର ବିଭବ ବୃଦ୍ଧି କରିଥିଲା। ପରିବହନ କ୍ଷେତ୍ରରେ ଉନ୍ନତି ହେବା ଯୋଗୁଁ ଜଳ ତଥା ସ୍ଥଳପଥରେ ଦ୍ରୁତଗାମୀ ଯାନ ଦ୍ୱାରା ବାଣିଜ୍ୟ ବ୍ୟବସାୟ ବଢ଼ି ଚାଲିଲା। ବୈଦ୍ୟୁତିକ ଯନ୍ତ୍ରର ଉନ୍ନତି ହେଲା, ଶିଳ୍ପ ବିପ୍ଳବର ପ୍ରସାର ହେଲା। ଏଇଟା ଥିଲା ତାହାର ସୁଫଳ। କୁଫଳ କ'ଣ ହେଲା ନା, ଶିଳ୍ପ ବିପ୍ଳବ ହେବା ଦ୍ୱାରା କିପରି କୁଫଳ ଇଂଲଣ୍ଡରେ ପଡ଼ିଥିଲା ନା, ଅଧିକ ଯନ୍ତ୍ର କଳକାରଖାନାରେ ହେବା ହେତୁ ଲୋକମାନେ ବେକାର ହେଲେ। ଯନ୍ତ୍ରପାତି ହୋଇଗଲେ ବେକାର ତ ହେବେ ଲୋକମାନେ, ଶ୍ରମ କେଉଁଥିରେ କରିବେ? ଶିଳ୍ପପତିମାନେ କମ୍ ମଜୁରୀ ଦେଇ ଶ୍ରମିକମାନଙ୍କୁ ଖଟାଉଥିବାରୁ ନିଜ ପରିବାର ପୋଷଣ ପାଇଁ ସେମାନଙ୍କର ମହିଳା ଏବଂ ବାଳକମାନଙ୍କୁ କାରଖାନାରେ କାମ କରିବାକୁ ପଡ଼ୁଥିଲା। ଏଇଟା ସେକେଣ୍ଡ କୁଫଳ ଗଲା। ତାପରେ ଶିଳ୍ପ ବିପ୍ଳବ ପରିବେଶ ପ୍ରଦୂଷଣ କଲା। ଅତ୍ୟଧିକ ଶିଳ୍ପ ବିପ୍ଳବ, ଅତ୍ୟଧିକ ଶିଳ୍ପ ହେବା ଦ୍ୱାରା ପରିବେଶ ପ୍ରଦୂଷଣ ହେଲା, ଏଇଟା ତ ନିଶ୍ଚିତ ହେବ। ଦୁଇ ବିପରୀତ ଗୋଷ୍ଠୀ, ପୁଞ୍ଜିପତି ଓ ସର୍ବହରା ସମାଜରେ ଦେଖାଗଲା। ଗ୍ରାମର ଲୋକମାନେ ସହରାଭିମୁଖୀ ହୋଇଥିଲେ। ଯନ୍ତ୍ରପାତି ସବୁ ହେବ ବୋଲି ସମସ୍ତେ ତ ବେକାର ହେଲେ ନା, ତେଣୁ ସମସ୍ତେ ସହରାଭିମୁଖୀ ହୋଇଥିଲେ, ଉପନିବେଶବାଦ ହୋଇଥିଲା। ତ ଏସବୁ ଥିଲା ଆମର ନୂତନ ଚାପ୍ଟରର ନୋଟ୍। ନେକ୍ସଟରେ ଆମେ 1799 ଫରାସୀ ବିପ୍ଳବ କାରଣ ଏବଂ ବୈଶିଷ୍ଟ୍ୟ ଡିସ୍କସନ୍ କରିବା। ତେଣୁ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଏମିତି ନୋଟ୍ ଦେଖିବା ପାଇଁ। ଥ୍ୟାଙ୍କ୍ସ ଫର୍ ୱାଚିଂ।